ସତ କହୁଛ? ତାମାନେ ତମେ ମତେ 6 ମାସ ଛାଡ଼ି ଚାଲିଯିବ? ଯିବାକୁ ପଡ଼ିଛି କର ତମେ ପୁରା ଚାଇ ଭଗବାନ ତମ ମନ୍ଦିରଟା କରିଥାଉ ନା ଏଥର ଏହି ପୂଜା ମୋତେ এই পুজো পাইছি বলে যাও ছাত্র যাও মনা করিবি মু কাহিঁকি এই 6 মাস তো ছাড় ତମ ପାଇଁ ମୁଁ 7 ଜନ୍ମ ଅପେକ୍ଷା କରିଥିଲି ହେଲେ କଣ ତମେ ନା ତମ ନିଜ ଦେହ ପ୍ରତି ଯତ୍ନ ନେଉଥିବ ଠିକ୍ ସମୟରେ ଖାଇବ ଆଗ ପଛ ବିଚାରି କାର୍ଯ୍ୟ କରିବ ତମେ ବି ନିଜ ଦେହ ପ୍ରତି ଯତ୍ନ ନେଉଥିବ